ନମସ୍କାର। ଖାସ୍ କଥାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଆଜି ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ପଞ୍ଚାନନ କାନୁନଗୋଙ୍କ ରାଜନୈତିକ କ୍ୟାରିୟର ଏବଂ ତାଙ୍କର ଭବିଷ୍ୟତ ରଣନୀତି କ'ଣ ରହିଛି ଏବଂ ସାମ୍ପ୍ରତିକ ବିଭିନ୍ନ ପ୍ରସଙ୍ଗରେ ତାଙ୍କର କ'ଣ ଆଭିମୁଖ୍ୟ ରହିଛି ତାଙ୍କ ସହିତ ଆଲୋଚନା କରିବା ଏବଂ ଯଦି ହୁଏ ସାର୍ ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରକୁ। ସାର୍, ବର୍ତ୍ତମାନ ଯାହା ବର୍ତ୍ତମାନ ଖବର ଆସୁଛି ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ପକାଉଥିଲେ ଆପଣ, କଂଗ୍ରେସ ଦଳ ପକାଉଥିଲା, ଏବେ କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରିଛନ୍ତି ତିନୋଟି କୃଷି ଆଇନକୁ, ଆପଣ ତାକୁ କଳା ଆଇନ ବୋଲି କହିଥିଲେ, ଏବେ ଏ ଯେଉଁ ନିଷ୍ପତ୍ତି ପରେ ଆପଣ କେତେ ଉତ୍ସାହିତ, ଆପଣଙ୍କ ମନୋବଳ କେତେ ବଢ଼ାଇଛି? ମୋର ମନୋବଳ ଏଇଥିପାଇଁ ବଢ଼ାଇଛି ଯେ ମୁଁ ଯେଉଁ କଥାରେ ବିଶ୍ୱାସ କରେ, ଯେଉଁ କଥା ବାରମ୍ବାର କହେ, ଜନ ଆନ୍ଦୋଳନ ହେଉଛି ଗଣତନ୍ତ୍ରର ସବୁଠାରୁ ବଳିଷ୍ଠ ଅସ୍ତ୍ର। ସେ ଅସ୍ତ୍ର ବ୍ୟବହାର କରିକି, ଶୃଙ୍ଖଳିତ ଭାବରେ ସେ ଅସ୍ତ୍ରକୁ ବ୍ୟବହାର କରିକିରି ଏ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଯେ ଏତେ ଦିନ ଧରିକିରି ବର୍ଷକରୁ ଉର୍ଦ୍ଧକାଳ ଯେଉଁ ଆନ୍ଦୋଳନ ଚାଲୁ ରହିଲା, ତା'ର ପରିଣତି ଆଜି ଦିନରେ, ଯେଉଁ ଦିନଟି ହେଉଛି ଆମ ଭାରତବର୍ଷ ପାଇଁକି ସବୁଠାରୁ ବଡ଼ ଚମତ୍କାର, ମାନେ ଇଏ ଦିନ, ସ୍ମରଣୀୟ ଦିନ। ମୋର ଯାହା ବିଚାର, ରାଜନୈତିକ ବିଚାର, ଏଠି ଆସିଗଲା ରାଜନୈତିକ ବିଚାର, ସେଠି ଯାହା ଇଏ ଘୋଷଣା କରିଛନ୍ତି, ଏତେ ଦିନ ଧରିକିରି ଗୋଟେ କଣ୍ଟିନ୍ୟୁଅସ୍ ଆନ୍ଦୋଳନ, ତା'ର ଚାପ ସୃଷ୍ଟି ହୋଇଛି ବିଶେଷ ଭାବରେ ଉତ୍ତରପ୍ରଦେଶରେ ହେବାକୁ ଯାଉଛି। ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଏଇଟାର ପ୍ରଭାବ ଖୁବ୍ ଜୋରରେ ପଡ଼ିବ ବୋଲିକରି ବୋଧହୁଏ ସେମାନେ ଧରିନେଲେ, ଏବଂ ସେଇଥିପାଇଁକି ଏବଂ ଏଇ ଗଣ ଆନ୍ଦୋଳନର ପ୍ରତିଫଳନ ରାଜନୈତିକ ବ୍ୟବସ୍ଥା ଭିତରେ ତାଙ୍କର କ୍ଷତି ପହଞ୍ଚାଇବ, ସେଥିପାଇଁକି ଭାବୁଛି ସେଇଆ ହିଁ କାରଣ ଏଇ ସମୟରେ ଆଜି ଦିନରେ କରିଦେଲେ। ତ ଏଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନିଶ୍ଚିତ ଭାବେ ଯେଉଁ ଆଗାମୀ ନିର୍ବାଚନ ରହିଛି ପଞ୍ଜାବରେ କୁହନ୍ତୁ, ଉତ୍ତରପ୍ରଦେଶ କଥା ଯେମିତି କହୁଥିଲେ ଆପଣ, ନିଶ୍ଚିତ ଭାବେ ଏହାର ପ୍ରଭାବ ମଧ୍ୟ ପଡ଼ିବ ସେ ଅଞ୍ଚଳରେ, ବା ଏବଂ ଭାବୁଛନ୍ତି କି ଏହା ବିଜେପିକୁ ଅଧିକ ଫାଇଦା ଦେବ ଏ ଯେଉଁ ନିଷ୍ପତ୍ତି ବା ଏ ଯେଉଁ ଘୋଷଣା? ହଁ, ନିଶ୍ଚିତ ଭାବରେ ସେ ଆଶା କରିକି ସେ କରିଛନ୍ତି, କେତେ ଦୂର ତାହା ଲୋକଙ୍କ ଭିତରେ ପହଞ୍ଚିବ, କାରଣ ସାଧାରଣ ଲୋକ ଭାରି କ୍ରିଟିକାଲ ଏବଡ଼ ଦ ସିଚୁଏସନ୍, ମାନେ ଓଡ଼ିଶା ଭଳି ନୁହନ୍ତି, ମୁଁ କହି ରଖେ ଓଡ଼ିଶାର ଲୋକ ଆଦୌ ତାଙ୍କର ନିଜ ସମ୍ପର୍କରେ ସଚେତନ ବା କ୍ରିଟିକାଲ ନୁହନ୍ତି, ଏ ଯେଉଁ ବ୍ୟବସ୍ଥା ସମ୍ପର୍କରେ ଏତେ କ୍ରିଟିକାଲ ନୁହନ୍ତି ଯାହା ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଅଛନ୍ତି। ମୋର ଏଇଟା ଏଇ କଥା ମୁଁ କହିବା ବେଳେ ଦୁଃଖ ପ୍ରକାଶ କରୁଛି ଯେ ମୋ ମାଟି ବା ମୋ ରାଜ୍ୟର ଜନଚେତନା ପ୍ରତି ମୁଁ ଗୋଟେ ଆଘାତ ପହଞ୍ଚାଉଛି ବୋଲି ବିଚାର ହେବ। ସାର୍, ଆଉ ଗୋଟେ କଥା ଆପଣ ଯେମିତି କହୁଥିଲେ, ଓଡ଼ିଶାର ବା ଓଡ଼ିଆ ଲୋକ ବେଶ ସହନଶୀଳ ବୋଲି କହୁଥିଲେ, ବା ସେ ଏଭଳି ଏମିତି ଏକ ଜିଦ୍ଖୋର ନୁହନ୍ତି ଯେମିତିକି ଅନ୍ୟ ଚାଷୀମାନେ ଯେମିତି କରିକି ବର୍ତ୍ତମାନ ଏ ପ୍ରସଙ୍ଗଟିକୁ ଟାଳିଲେ। ତ ଆପଣ ମଧ୍ୟ ଦେଖିଥିବେ ଯେଉଁଭଳି ଭାବେ ଏ ଯେଉଁ ମମିତା କେସ୍ ଆସିଛି, ମମିତା ଘଟଣାକୁ ନେଇ ମଧ୍ୟ ଆପଣମାନେ ମାସାଧିକ କାଳ ବର୍ତ୍ତମାନ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସବୁ ପ୍ରକାର ପନ୍ଥା ଆପଣ ଆପଣେଇ ସାରିଲେଣି, କିନ୍ତୁ ତା'ପରେ ମଧ୍ୟ କିଛି ରେଜଲ୍ଟ ହେଉନି। ତ ଏଠି କ'ଣ ହେବା ଦରକାର ଭାବୁଛନ୍ତି, ଲୋକମାନେ ଆଗକୁ ଆସିବା ଦରକାର ନା କ'ଣ ପରିବର୍ତ୍ତନ ହେବା ଦରକାର? ଅତି ଉତ୍ତମ, ଭଲ ଭଲ ପ୍ରଶ୍ନଟିଏ, ସରି ନାହିଁ। ଏଇ ଯେଉଁ କଥାଟା ଆମେ କହିଲେ ଯେ ଏତେ ବହୁ କଥା ଆମେ କଲୁଣି ବୋଲିକରି, ବିରୋଧୀ ଦଳ ତା'ର ବିରୋଧୀ ଭୂମିକା ବୋଲି କହୁଛି, କିନ୍ତୁ ସାଧାରଣ ଲୋକ ଯେତେବେଳେ ଆସିବେ, ଏଇ ଯେଉଁ ମୁଁ କହିଲି ଯେ ସାଧାରଣ ଲୋକଙ୍କର ଇନଭଲ୍ଭମେଣ୍ଟ ଯେତେବେଳେ ଅଧିକରୁ ଅଧିକ ହେବ ଏବଂ ଏଇଟା କନଷ୍ଟାଣ୍ଟଲି ଚାଲିବ, ସେଥିରେ ସରକାର ଯେଡ଼େ ଶକ୍ତିଶାଳୀ ନିଜକୁ ଅହଂକାରୀ ହେଇଥାଉ, ଯେତେ ବଡ଼ ନିଜକୁ ଦାମ୍ଭିକତା ଥାଉ, ସର୍ବଶକ୍ତିମାନ ଭାବୁଥାନ୍ତୁ ନା କାହିଁ, ସେ ମଥାନତ କରିବେ। ଆମେ ଅତୀତରେ ବାରମ୍ବାର ଦେଖିଛୁ ଭାରତବର୍ଷରେ, ଗଣତନ୍ତ୍ରରେ ଭାରତବର୍ଷର ଇଏ ବହୁ ପରୀକ୍ଷିତ ବ୍ୟବସ୍ଥାଟିଏ, ଏଣୁ ଏଇଟା କନଷ୍ଟାଣ୍ଟଲି ଚାଲିବ। ଲୋକମତଟା କେତେବେଳେ ପ୍ରତିଫଳିତ ହେବ ନା, ନିର୍ବାଚନ, ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ, ପଞ୍ଚାୟତ ନିର୍ବାଚନ ଆସୁଛି, ଯଦି ସାଂଘାତିକ ଭାବରେ ହେଇଗଲା ତା ଉପରେ ପ୍ରତିଫଳନ ଦେଖିଦେବେ ସରକାର, ସେ ନିଶ୍ଚିତ ଭାବରେ ବଦଳିବାକୁ ବାଧ୍ୟ ହେବେ। କେନ୍ଦ୍ରର ପ୍ରତିଫଳନ ଯାହା ଆପଣ ଦେଖିଲେ, ଭାବୁଛନ୍ତି ରାଜ୍ୟ ଉପରେ ତାର କିଛି ପ୍ରଭାବ ପଡ଼ିବ? ବିରି ମାଡ଼ ଦେଖିଛି, କୋଳଥ ଚେପା ଯେମିତି ହୁଅନ୍ତି ଗୋଟେ କଥା ଅଛି, ଏ କଥା ସେମିତି ଓଡ଼ିଶାରେ ପ୍ରଭାବ ପକାଇବ, କିଛି ଓଡ଼ିଶା ସରକାର ଗୋଟେ ଚାପରେ ରହିବ ହେଉଛନ୍ତି? ନ ପଡ଼ିଲେ ସରକାରଙ୍କର ଅହଂକାରୀ ଆଉ ମନମାନି ବ୍ୟବସ୍ଥା ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ମୁଁ ତ ବିଶ୍ୱାସ, ମୁଁ ତ ବିଚାର ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ସରକାର ଉପରେ ନିଶ୍ଚୟ ଏହାର ଚାପ ପଡ଼ିବା କଥା, ବା ଚାପ ପଡ଼ିବ। ଆପଣଙ୍କ ମତରେ, ଆପଣ ମଧ୍ୟ ବରିଷ୍ଠ ନେତା, ଅନେକ ଅଭିଜ୍ଞତା ଅଛି, ଅନେକ ଏଭଳି ଘଟଣା ଆପଣ ମଧ୍ୟ ସାମ୍ନା କରିଛନ୍ତି, ଆଖିରେ ଦେଖିଛନ୍ତି, କିନ୍ତୁ ଏ ଯେଉଁ ମମିତା ପ୍ରସଙ୍ଗ, ଭାବୁଛନ୍ତି କେଉଁଠି ସମସ୍ୟା ରହୁଛି? ବିରୋଧୀଙ୍କ ରଣନୀତି ଫେଲ୍ ମାରୁଛି ନା ସରକାରଙ୍କର ଜିଦ୍ ଅଟଳ ରହିଛନ୍ତି ନା ଆକୁ ଗୋଟେ ସେମିତି କିଛି ନୁହଁ, ଆକୁ ଗୋଟେ ବଡ଼ ପ୍ରସଙ୍ଗ କରାଯାଉଛି, କେଉଁଠି ସମସ୍ୟା ରହୁଛି? କାହିଁକି ପୂର୍ବରୁ ଆପଣ ମଧ୍ୟ ନବୀନ ପଟ୍ଟନାୟକ ସହିତ ଥିଲେ, ଆପଣ ମଧ୍ୟ ଦେଖିଛନ୍ତି ଅନେକ ମନ୍ତ୍ରୀ ବା ନେତାଙ୍କୁ ସେ ମଧ୍ୟ କିକ୍ ମାରିଛନ୍ତି, ଏଠି କ'ଣ ଅସୁବିଧା ହେଉଛି, କେଉଁଠି ସମସ୍ୟା ରହୁଛି?
ସମସ୍ୟା ଦୁଇଟା କଥା, ଗୋଟେ କଥା ହେଉଛି ରାଜନୈତିକ ଦଳମାନଙ୍କ ଭିତରେ ଏ ଆନ୍ଦୋଳନକୁ ନେଇକରି ହୁଏତ ସହମତି ଅଛି, ମନା କରୁନାହିଁ, ଯିଏ ଯାହା କୁହନ୍ତୁ ଯେ ବିଜେପି ସାଙ୍ଗରେ କଂଗ୍ରେସ ପଳାଇଲା, କଂଗ୍ରେସ ସାଙ୍ଗରେ ବିଜେପି ପଳାଇଲା, କିନ୍ତୁ ସବୁ କମ୍ୟୁନିଷ୍ଟ ପାର୍ଟି ସବୁ ପଲିଟିକାଲ ପାର୍ଟିମାନଙ୍କର ଇଏ କେସ୍ଟିରେ ସମସ୍ତଙ୍କର ଆନ୍ଦୋଳନର ସହମତି ଅଛି ବା ଆନ୍ଦୋଳନର ଧାରା ସହିତ ସେମାନେ ସମସ୍ତେ ସମ୍ପୃକ୍ତ। କିନ୍ତୁ ଲୋକମତଟା, ମୁଁ ବାରମ୍ବାର କହୁଛି, ଲୋକମତ ବା ଜନମତଟା ଯେପର୍ଯ୍ୟନ୍ତ ଆ ସହିତ ଆସିନଥାଏ, ଯୋଡ଼ି ହେଇନାହିଁ, ସେ ପର୍ଯ୍ୟନ୍ତ ସରକାର ଡରିବ ନାହିଁ। ସରକାର, ଏଠିକା ସରକାର ବିରୋଧୀ ଦଳକୁ ଭୟ କରେ ନାହିଁ। ବିରୋଧୀ ଦଳ କାହିଁ ଭୟ କରେ ନାହିଁ ମୁଁ କହିଦେଉଛି, ନା ସିଏ ମ୍ୟାନେଜ୍ କରି ଚାଲିଛି ଏ ସରକାର, କେନ୍ଦ୍ରରେ ଥିବା ସରକାର ଦଳକୁ ବା ତାର ଦଳକୁ, ସିଏ ଏଇଠି ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଏଠି ଯିଏ, ସେ କେନ୍ଦ୍ରରେ ସରକାର, ତାକୁ ମ୍ୟାନେଜ୍ କରି ଚାଲିଛି। ମ୍ୟାନେଜ୍ କେମିତି କରିଛି ଦେଖନ୍ତୁ, ଆଜି ଦିନରେ ଯେଉଁ କଥା ନେଇକରି ଏଠି ବିଜେପି ସମାଲୋଚନା କରୁଛି ନବୀନ ପଟ୍ଟନାୟକକୁ, ସେହି କଥା ନେଇକରି ନବୀନ ପଟ୍ଟନାୟକ ଆୱାର୍ଡ଼ ପାଉଛନ୍ତି, ପୁରସ୍କୃତ ହେଉଛନ୍ତି, ଯେ ବହୁତ ବଢ଼ିଆ କରିଛନ୍ତି ଏ ଯେଉଁ କରୋନାର ମ୍ୟାନେଜମେଣ୍ଟରେ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ନୀତି ଆୟୋଗର ସବୁବେଳେ ଏଇ ଗୋଟେ ପୁରସ୍କାର ସେଠୁ ଆସୁଛି, ପୁରସ୍କାର କେଉଁ ଢଙ୍ଗରେ ଆସୁଛି ତାକୁ ଜଣା ଆମେ କହିପାରିବାନି, କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟେ ସରକାରକୁ ସାହସ ଯୋଗାଉଛି ଏବଂ ଲୋକଙ୍କ ଭିତରେ ପ୍ରଚାରିତ ହେଉଛି ଯେ ନାଇଁ ଏ ସରକାରଟା ଭଲ କାମ ହେଉଛି ବୋଲି। ଆଡ଼େ ସେଇ ବିରୋଧୀ ଦଳ, ସେଇ ଦଳ ଏଠି ବିରୋଧୀ ଦଳ ଭୂମିକା ଲିଭାଉଛି, ନ ଲିଭାଉଛନ୍ତି ତା ନୁହେଁ, କିନ୍ତୁ ସେଇଟା ଆଉ ଗୁରୁତ୍ୱ ଲୋଭୁ ନାହିଁ, ସେଇଟା ହିଁ ହେଉଛି କାରଣ। ଯେଉଁ ଜନ ଆନ୍ଦୋଳନ କଥା କହୁଛନ୍ତି, ଅତୀତରେ ମଧ୍ୟ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନା ଜନ ଆନ୍ଦୋଳନରେ, ବିନା କୌଣସି ଆକ୍ରୋଶରେ, ବିନା ପୋଡ଼ା ଜଳାରେ ମଧ୍ୟ ସେ ଅନେକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନେତାଙ୍କ ବିରୁଦ୍ଧରେ, ମନ୍ତ୍ରୀଙ୍କ ବିରୁଦ୍ଧରେ। ତ ଏଠି କାହିଁକି ସେ ଜନ ଆନ୍ଦୋଳନର ଆବଶ୍ୟକ ପଡ଼ିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସବୁ କଥାରେ ବା ସବୁ ପ୍ରସଙ୍ଗରେ କ'ଣ ଜନ ଆନ୍ଦୋଳନ ନିହାତି ଆବଶ୍ୟକ, ଏଠି କ'ଣ ନୈତିକତା ବା ନୀତି କ'ଣ ନାହିଁ, ନୀତି ଆଦର୍ଶ ନୈତିକତା କ'ଣ କିଛି ନାହିଁ? ଆଉ ରାଜନୀତି ବହୁ ଦିନ ଧରି ଚାଲିଲେ, ରାଜନୀତିର କ୍ଷମତା ବହୁ ଦିନ ହାତରେ ରହିଲେ ନୀତି ନୈତିକତାର ଅଧପତନ ଘଟେ ଏବଂ କ୍ରମ ବିନାଶ ଘଟେ, କ୍ରମ ବିନାଶ ଘଟେ। ଯେତେ ଦିନ କ୍ଷମତା ରହିବ ସେତିକି ଦିନ ତା'ର କ୍ଷୟ ହୋଇକି ଚାଲିବ। ନବୀନ ପଟ୍ଟନାୟକ ପ୍ରଥମ ପାଞ୍ଚ ବର୍ଷ ଯେଉଁ ଶାସନ ରହିଥିଲେ 2000-2004 ପର୍ଯ୍ୟନ୍ତ ପ୍ରଥମ ପ୍ରମୁଖ, ସେ ନିଜର ଭାବମୂର୍ତ୍ତିକି ତିଆରି କରିବା ପାଇଁକି ଏସବୁ କାମ କରୁଥିଲେ, ଯାହା ତାଙ୍କ ଭିତରେ ନାହିଁ ସେ ତାକୁ ତିଆରି କରୁଥିଲେ। ତା ପରବର୍ତ୍ତୀ 10 ବର୍ଷ ସେ ଭାବବୃତ୍ତିକୁ ନେଇକରି ସେ ପଖାଳୁଥିଲେ, ପରୀକ୍ଷା ନିରୀକ୍ଷା କରୁଥିଲେ, ଜନସାଧାରଣଙ୍କର ମତାମତକୁ ପରୀକ୍ଷା ନିରୀକ୍ଷା କରୁଥିଲେ ଏବଂ ଯଦି କୌଣସି ଜାଗାରେ ଏକର୍ଷକ ରହୁଛି ଖୁଞ୍ଚା ମାରୁଥିଲେ, ସେଠି ତିଆରି କରିଥିଲେ, ଘର ତିଆରି ହେଲା, ଏଠି ହେଉଛି ଘରରେ ଯଦି କୌଣସି ଜାଗାରେ ଦେଖିଲେ କଣାଟେ ହୋଇଯାଉଛି ବା ଅସୁବିଧା ହୋଇଯାଉଛି ଖୁଞ୍ଚା ମାରୁଥିଲେ। ଯେତେବେଳେ ଦେଖିଲେ ଯେ ନାଇଁ ଆଉ କିଛି ନିଜ ପାଇଁ ଅସୁବିଧା ଜୁଟୁ ନାହିଁ, ଇଏ 15 ବର୍ଷ ଗଲା ପରେ, ଗତ 5-10 ବର୍ଷ 7 ବର୍ଷ ହେଲାଣି, ସେ ବର୍ତ୍ତମାନ ପୁରାପୁରି ଭାବରେ ଭାବୁଛନ୍ତି ନବୀନ ପଟ୍ଟନାୟକ ବା ନବୀନ ପଟ୍ଟନାୟକ ପାଖରେ ଯେଉଁମାନେ ଅଛନ୍ତି ଯେ ଆମେ ସର୍ବଶକ୍ତିମାନ, 4 କୋଟି ଲୋକ ଆମ ପଛରେ ଛିଡ଼ା ହୋଇଛନ୍ତି। ସବୁ ବାରମ୍ବାର ଆମେ ଶୁଣୁନେ, ସେ କହିଲା ବେଳେ କହୁଛନ୍ତି ଯେ ଆମକୁ 4 କୋଟି ଲୋକଙ୍କର ମତଦାନ ଅଛି ଆମ ପଛରେ, ସାଧାରଣ ଲୋକ ସବୁ ଲୋକଙ୍କର ମତଦାନ ଅଛି। ସେଇ ଯେଉଁ ମନମାନି, ସେଇ ଯେଉଁ ଅହଙ୍କାର, ସେ ଯେଉଁ ବ୍ୟବସ୍ଥା ତାଙ୍କୁ ଏମିତି ଗ୍ରାସ କରିଛି ଯେ ସେ ସେଥିରେ ଅନ୍ଧ ହେବା ପାଇଁ ବାଧ୍ୟ। ଆପଣ ଯେତେବେଳେ ତାଙ୍କ ସହିତ ଥିଲେ, ତାଙ୍କର ସହଯୋଗୀ ଭାବେ କାମ କରିଥିଲେ, ସେତେବେଳେ ସେ ଆପଣଙ୍କର କିଛି ପରାମର୍ଶ ନିଅନ୍ତି କି? ସେମିତି କୌଣସି କୋର୍ ଟିମ୍ ଥିଲା କି ଯେଉଁ କୌଣସି କ୍ରାଇସିସ୍ ଆସିଲା ମାନେ ତାଙ୍କର ପରାମର୍ଶ ନେବା, ମତ ନେବା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ଗୋଟେ ଆଲୋଚନା କରିବା, ସେମିତି ଥିଲା ଯେଉଁଟାକି ଏବେ ନାହିଁ ବୋଲି ଅନୁଭବ କରୁଛନ୍ତି କି? ମୁଁ ଗୋଟିଏ ଇନ୍ସିଡ଼େଣ୍ଟ କହିଦେଉଛି, ସେ କେତେ ପରାମର୍ଶ ନିଅନ୍ତି ନ ନିଅନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ ଇନ୍ସିଡ଼େଣ୍ଟ କହିଦେଉଛି। ସେକ୍ରେଟେରିଏଟ୍ରେ ଶରତ ପାଇକରାଏ ବୋଲିକରି ଆମର ଜଣେ ସାଥୀ ବିଜୁ ଜନତା ଦଳର, ଏବଂ ସେ ମଧ୍ୟ ଆମର ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍, ଜେନେରାଲ ସେକ୍ରେଟେରୀ ପାର୍ଟିର ସେତେବେଳେ ଥିଲେ ବିଜେଡ଼ିର, ସେ ହଠାତ୍ ଗୋଟେ ଘଟଣା ଘଟିଲା ଜଣେ ଅଫିସରଙ୍କ ଘରେ ରୁମ୍ରେ, ଯେଉଁଠୁ ମରାମରି ହୋଇକରି ହେବା ଫଳରେ ସେ ଇଏ ମାନେ ସମସ୍ତେ ଗଣ୍ଡଗୋଳ ଏମିତି ବ୍ୟାପିଲା ଯେ ଜଣେ ଏମ୍ପ୍ଲୟି ଯିଏ ପିଣ୍ଡା ଉପରୁ ତଳକୁ ଖସି ପଡ଼ିକରି ସେନ୍ସଲେସ୍ ହୋଇଗଲେ, ପ୍ରଚାରିତ ହୋଇଗଲା ଯେ ସେ ତାଙ୍କର ଅବସ୍ଥା ଭଲ ନାହିଁ, ହୁଏତ ଏକ୍ସପାୟାର କରିଯିବେ। ଯେଉଁ ସେକ୍ରେଟେରିଏଟ୍ରେ ବିଜୁ ପଟ୍ଟନାୟକଙ୍କ ଉପରେ ମାଡ଼ ହୋଇଥିଲା, ମନେ ପକାଯାଉ ଆମେ ଯଦି ଅତୀତକୁ ମନେ ପକାଉ, ଯେଉଁ ସେକ୍ରେଟେରିଏଟ୍ରେ ଅନେକ ଅପଦସ୍ଥ ହୋଇଛନ୍ତି, ମନ୍ତ୍ରୀମାନେ ଅପଦସ୍ଥ ଅଛନ୍ତି, ସେହି ସେକ୍ରେଟେରିଏଟ୍ରେ ଏ ଘଟଣା ଘଟିଲା ନବୀନ ପଟ୍ଟନାୟକଙ୍କର ରାଜୁତି ବେଳେ। ନବୀନ ପଟ୍ଟନାୟକ ନାହାନ୍ତି, ମୁଁ ଏ ଖବର ପାଇଲି କେଉଁଠି ନା ଅଡ଼ସପୁର ପାଖରେ ଖବର ପାଇଲି, ମୋ ପାଖରେ ଚିଫ୍ ସେକ୍ରେଟେରୀ ଅଛନ୍ତି, ସେ ତତ୍କାଳୀନ ଆଡ଼ିସନାଲ୍ ଚିଫ୍ ସେକ୍ରେଟେରୀ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ସବୁ ଏକାଠି ଅଛୁ, ଆମେ କାହାକୁ ନ କହିକିରି ଚିଫ୍ ସେକ୍ରେଟେରୀ ମୋର ଯେତେବେଳେ ଖବର ପାଇଲୁ, ଆସିଲା ବେଳକୁ ସେକ୍ରେଟେରୀ ଜଳୁଛି, 4 କର୍ଯ୍ୟାକ ଲୋକେ ଘେରିଗଲେଣି।
ମୁଁ ମୋତେ ସମସ୍ତେ କହିଲେ ତାଙ୍କୁ ଟ୍ରାନ୍ସଫର୍ କରିଦିଆଗଲାଣି ସେ ପେସେଣ୍ଟକୁ କଳିଙ୍ଗ ହସ୍ପିଟାଲକୁ। ମୁଁ କଳିଙ୍ଗ ହସ୍ପିଟାଲ ଗଲୁ, ସେଠି ବି ଲୋକ ଘେରି ଯାଇଛନ୍ତି, ଏମ୍ପ୍ଲୟମାନେ ତା'ର କ'ଣ ତା ସ୍ତ୍ରୀ ତା ପିଲାମାନେ କାନ୍ଦୁଛନ୍ତି କରୁଛନ୍ତି। ମୁଁ ହଠାତ୍ ତାଙ୍କୁ ପଚାରିଲି, ଯେଉଁମାନେ ଥିଲେ ଏମ୍ପ୍ଲୟ ୟୁନିଅନ୍ର, ଆପଣମାନେ କ'ଣ ଚାହାନ୍ତି? ଆମେ ତାକୁ ପନିସମେଣ୍ଟ ଚାହୁଁ ଆଉ ଏହାର ଭଲ। ମୁଁ କହିଲି ଭଲ ପାଇଁକି ଏବେ ଏଇ ମୁହୂର୍ତ୍ତରେ ମୁଁ ସମସ୍ତ ବ୍ୟବସ୍ଥା କରୁଛି, ଡକ୍ଟରଙ୍କୁ ଡାକିଲି ଏବଂ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ଥାଏ କଣ୍ଟିଜେନ୍ସି ଫଣ୍ଡ, ତାଙ୍କୁ କହିଲି ଯେ ଯାହା ଅଛି ଯେଉଁ 25 ଲକ୍ଷ ଥାଉ 30 ଲକ୍ଷ ଥାଉ ସବୁ ଧରିକିରି ଡ୍ର କରିଦିଅ, ତା ଦେହରୁ 50% ଧରିକିରି ଆସ। ତା ଭିତରେ ଆଗ ଗୋଟିଏ କଥା ଇସ୍ୟୁଟାକୁ ସଲ୍ଭ କରିଦେଲି, ଯାହା ଲାଗିବ ଦିଲ୍ଲୀ ଯିବା ପର୍ଯ୍ୟନ୍ତ ଯଦି ଡାକ୍ତର ଆସନ୍ତି ଆମେ ସେ ପିଲାର ସେ ଲୋକକୁ ଭଲ କରିକିରି ପଠାଇବୁ ଏବଂ ଯେତେ ପଇସା ଲାଗୁ। ସୋ ସମସ୍ତଙ୍କ ଭିତରକୁ ଗୋଟେ ଆଗ କନଫିଡେନ୍ସଟାକୁ ଦେଲି। ଦ୍ୱିତୀୟ କଥା ଥିଲା ଯେ ତାକୁ ପନିସମେଣ୍ଟ। ମୁଁ ସେଇଠୁ ଚିଫ୍ ମିନିଷ୍ଟରଙ୍କୁ ଫୋନ୍ କଲି, ମୁଁ ଆଜି ଖୋଲିକିରି କହିଦେଉଛି ଇତିହାସର କଥା, ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କଲି, କ୍ୟା ଚାହତେ ହେଉ ସବୁ? ମୁଁ କହିଲି ଏହା ଚାହୁଁଛନ୍ତି, ଆପଣ ତ ନାହାନ୍ତି ଆଉ କେଉଁ ମନ୍ତ୍ରୀପତ୍ରୀ କେହି ଆସିବାକୁ ରାଜି ନୁହନ୍ତି, ସାମ୍ନାକୁ ଆସୁନାହାନ୍ତି, ଆଉ ସେମାନେ ଏହା ଚାହୁଁଛନ୍ତି ଆଉ ବତାଏ। ମୁଁ କହିଲି ତାକୁ ଇମିଡ଼ିଏଟଲି ସେ ଯେଉଁ ଚେୟାରମ୍ୟାନ୍ ଅଛି ସେଥିରୁ ବିଦାୟ କରିବେ, ଏଠୁ ଆପଣ ନିଜେ ଘୋଷଣା କରିଦିଅନ୍ତୁ। ମୋତେ କହିଲା ଆପଣ ସେଠି ଘୋଷଣା କରନ୍ତୁ, ମୁଁ କରିପାରିବିନି, ଆପଣ କୁହନ୍ତୁ, ଏଠି ସମସ୍ତେ ମିଡ଼ିଆ ଛିଡ଼ା ହୋଇଛନ୍ତି, ମୁଁ ତାଙ୍କ ସାମ୍ନାରେ କହିବି ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ କହୁଛି, ଏଇଟା ଆପଣ ଶୁଣୁଥିବେ ସେ ବି ମଧ୍ୟ ଶୁଣିବେ। ସାଙ୍ଗେ ସାଙ୍ଗେ କହିଲେ ତାକୁ ସେଥିରୁ ଗଲା, ପାର୍ଟି ଜେନେରାଲ ସେକ୍ରେଟେରୀ ଗଲା, ତାକୁ ବହିଷ୍କାର କରାଗଲା। ତାହେଲେ ପରାମର୍ଶ ନେଉଥିଲେ କି ନାହିଁ ସେଇଟା ସାଧାରଣ ଲୋକ ବିଚାର କରିବେ, କିନ୍ତୁ ଏହା ଘଟିଥିଲା। ଏମିତି ଅନେକ ଘଟଣା ଘଟିଛି ସେଇ 5 ବର୍ଷ ଭିତରେ। ଭାବମୂର୍ତ୍ତିରେ ତାଙ୍କର ଆଞ୍ଚ ଆସିବା ପାଇଁ ସାମାନ୍ୟତମ ଯଦି ଉସ୍କାକୁଟ ଦେଖିଲେ, କୁଞ୍ଚ ଇଏଟିଏ କଣ୍ଟାଟିଏ ଦେଖିଲେ, ସେ ତାକୁ ଯାହା ଶାବଳ ପଡ଼ୁ ପଛେ ଖଣ୍ଡିଆ କରି ବାହାର କରିକି ତାକୁ ବାହାର କରିଦେଉଥିଲେ। ଏହା ହେଉଛି ଏହା ଥିଲେ ନବୀନ ପଟ୍ଟନାୟକ, ଏବଂ ସେ ମୋର ପରାମର୍ଶ ନେଉଥିଲେ କି ନାହିଁ ମୁଁ ଏଇ ଗୋଟିଏ ଇନ୍ସିଡେଣ୍ଟ କେବଳ କହିଲି। ତାପରେ ସବୁ ଏବେ କାହିଁକି ଏଭଳି ହଠାତ୍ ବଦଳିଗଲେ? କ'ଣ ରାଜନୈତିକ ପାଣିପାଗ ବଦଳିଗଲା, ନା ତାଙ୍କୁ ସେଇଭଳି ଏକ ମାନେ ମାହୋଲ ଭିତରେ ରଖାଯାଉଛି, ନା କ'ଣ କୋଠରୀ ଭିତରେ ରଖାଯାଉଛି, ନା କ'ଣ ଅସୁବିଧା ହେଉଛି? ଆବସଲ୍ୟୁଟ୍ ପାୱାର କ୍ଷମତାଟା ଯେତେବେଳେ ମଣିଷଟାକୁ ଅଧିକରୁ ଅଧିକ ଭାରାକ୍ରାନ୍ତ ବା ବାନ୍ଧିକିରି ରଖିଦିଏ, ବର୍ତ୍ତମାନ ଇଏ କରିଦିଏ, ସେଇଥିରେ କ୍ଷମତାର ଯେଉଁମାନେ ଥାନ୍ତି କ୍ଷମତାରେ ସେ ଯାବତୀୟ ଅପକର୍ମ କରନ୍ତି। ତାହା ହିଁ ଘଟିଛି ବିଜୁ ଜନତା ଦଳ କ୍ଷେତ୍ରରେ, ନବୀନ ପଟ୍ଟନାୟକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଇଭିନ୍ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟ କରୁଛି ଯେ ଯେହେତୁ ରହିଗଲେଣି ସବୁ ଏଦିନ ଧରିକିରି, ଏକଦମ ପୁରାପୁରି ମନମାନି ହୋଇଯାଇଛି ଏବଂ ହଜାର କିଛି ନାହିଁ। ଅଫିସରମାନେ ମଧ୍ୟ 20-25 ବର୍ଷ ଜଣେ ଅଫିସର ତାଙ୍କ ଅଣ୍ଡରରେ କାମ କରିଛନ୍ତି, ପୋଲିସ ହେଉ ବା ଅଫିସର ହେଉ, ସେ ସେଇଥିରେ ପ୍ରମୋସନ ପାଇ ଉପରକୁ ଉଠୁଛନ୍ତି, ବିଡ଼ିଓଠୁ ଯାଇକରି ପହଞ୍ଚନ୍ତି ଆଡ଼ିସନାଲ ସେକ୍ରେଟେରୀ ମାନେ ସ୍ପେଶାଲ ସେକ୍ରେଟେରୀ ପର୍ଯ୍ୟନ୍ତ, ତାହେଲେ ସେମାନେ କାହାର ହେବେ? ଏ ସବୁ ଗୋଟାଏ ଗଠବନ୍ଧନ। ବେଷ୍ଟ ଗଭର୍ଣ୍ଣାନ୍ସ ଇନ୍ କେରଳ, ତାର କାରଣ ହେଉଛି ପ୍ରତି 5 ବର୍ଷରେ ଏଇ ଥରକ ମାତ୍ର ପାଇଁ 10 ବର୍ଷରେ ଗତ 70 ବର୍ଷ ଭିତରେ ଏଇ 10 ବର୍ଷ ହୋଇଗଲା ସରକାର ସେକେଣ୍ଡ ଟାଇମ୍ ରିଟର୍ନ କଲା, ନହେଲେ ପ୍ରତି 5 ବର୍ଷରେ ସେଠି ସରକାର ବଦଳନ୍ତି। ବେଷ୍ଟ ଗଭର୍ଣ୍ଣାନ୍ସ ଇନ୍ ଦ କଣ୍ଟ୍ରି ହେଉଛି କେରଳ ଗଭର୍ଣ୍ଣମେଣ୍ଟ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର 25 ବର୍ଷ ହେଲା, ଯାହା ଅନ୍ୟ କାହା ଭାଗ୍ୟରେ ନଥିଲେ, ସେଇଟା ହିଁ ତାଙ୍କୁ ମଦତ ଦେଇଛି ନୁହେଁ, ତାଙ୍କୁ ଏକ ଖରାପ ପ୍ରଭାବରେ ପ୍ରଭାବିତ କରିଛି, ଅହଙ୍କାର ଭିତରେ ପ୍ରଭାବିତ କରିଛି ଏବଂ ତା ସେଥିର ଶିକାର ହୋଇଛନ୍ତି ସେ କରୁଛନ୍ତି। ସାର୍ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁଭଳିଆ ମମିତା ପ୍ରସଙ୍ଗ ଗୋଟେ ରାଜ୍ୟର ବଡ଼ ପ୍ରସଙ୍ଗ ହୋଇ ରହିଛି, ଏବଂ ଭାବୁଛନ୍ତି ବିରୋଧୀ ଯେଉଁଭଳିଆ ଢଙ୍ଗରେ ୟାକୁ ନେଉଛନ୍ତି, ତାଙ୍କର ରଣନୀତି କିଛି ବଦଳାଇବା ଦରକାର, ନା ଏଇଭଳି ରଣନୀତି ରହିବା ଦରକାର, ସରକାରଙ୍କ ଉପରେ ଚାପ ପଡ଼ୁଛି କି? ପୁଣି ଆଉ ଥରେ ରିପିଟ୍ କରିଦିଏ, ବିରୋଧୀ ଦଳ ହୁଅନ୍ତୁ, ଯେତେବେଳେ ବିରୋଧୀ ଦଳ ବୋଲି କୁହାଯାଉଛି, ଲୋକ ହେଉଛନ୍ତି ସର୍ବଶକ୍ତିମାନ। ଯେତେବେଳେ ଜନତା ବିରୋଧ ହୋଇ ଉଠିବେ, ବିରୋଧୀ ଦଳ ସକ୍ରିୟ ହୋଇଯିବ, ତ ଖୋଜିବେ ନାହିଁ, ବିକଳ୍ପ ଖୋଜନ୍ତି ନାହିଁ। ମୁଁ 1977 ମସିହାରେ ମୁଁ ଜାଣିନଥିଲି ଯେ ମୁଁ ଛିଡ଼ା ହେବି କି ନାହିଁ ବୋଲିକିରି, ମୋ ବୟସ ବି ମଧ୍ୟ ସେତେବେଳେ କହୁଛନ୍ତି ଆଜି ଘୋଷଣା କରେ, ମୋ ବୟସ ମଧ୍ୟ ଗୋଟେ ଅତି ଉତ୍କଟ ବୟସ ହୋଇନଥିଲା, ଆଇନ ମୁତାବକ ହୋଇନଥିଲା, କିନ୍ତୁ ମୋତେ ଡକା ହେଲା ଛିଡ଼ା ହେବା ପାଇଁକି। ମୁଁ ସବୁ ଗାଁ ଦେଖିନାହିଁ, ଲୋକଙ୍କୁ କିଛି ଚିହ୍ନିଥିଲି, କିଛି ଗାଁ ଜାଣିଥିଲି, କିନ୍ତୁ ଲୋକେ ବିରୋଧୀ ହୋଇଯାଇଛନ୍ତି ସେତେବେଳର ସରକାର ବିରୋଧରେ ଏମର୍ଜେନ୍ସିର କାରଣ। ଆମେ ସବୁ ଆମେ କି ଗୋଟେ ବିକଳ୍ପ ନୁହଁ, ଆମେ କେହି ଶକ୍ତିଶାଳୀ ଲୋକ ନୁହଁ। ମୋର ବନ୍ଧୁ ଚାଲିଗଲେ, ଉମେଶ ସ୍ୱାଇଁ ଚାଲିଗଲେ କାଲି, ଇଏ ନଳିନୀ ମହାନ୍ତି ଚାଲିଗଲେଣି, ଶ୍ରୀକାନ୍ତ ଜେନା ଅଛନ୍ତି, ଆମେ ସମସ୍ତେ ନୂଆ ଭାବରେ ଛିଡ଼ା ହୋଇଗଲୁ।
ଜିତିକି ଆସିଲୁ ଆମେ କ'ଣ ବିକଳ୍ପ ବୋଲି କେହି ବିଚାର କରୁଥିଲେ? ଆମଠାରୁ ବହୁତ ମହା ଲୋକମାନେ ସେଠି ସବୁ କାମ କରୁଥିଲେ, ବିକଳ୍ପ କେହି ଲୋକ ଖୋଜୁନଥିଲେ। ବିରୋଧ କଲାବେଳେ ଲୋକମାନଙ୍କର ଯେତେବେଳେ ମନ ଭିତରେ ଆସିଯାଏ ସେତେବେଳେ ସେ ପଇସା ଦିଅନ୍ତି, ସେତେବେଳେ ସେ ଦୌଡ଼ିକି ଆସି କହନ୍ତି ଯେ ୟାକୁ ହିଁ ଜିତା। ସେଇ ଘଟଣାଟା ଏପର୍ଯ୍ୟନ୍ତ ଓଡ଼ିଶାରେ ଘଟୁ ନାହିଁ ବା ଘଟି ନାହିଁ, ବିକଳ୍ପ ବିରୋଧୀ ଦଳ ସୃଷ୍ଟି କରେ ନାହିଁ ପାଇଁ। ଏଇ ଗୋଟିଏ ଛୋଟିଆ କଥା କହିବା, ଆମର ଜ୍ଞାନ ବାବୁ ସେତେବେଳେ ଲାଗିଥିଲେ ସମସ୍ତେ ଇଲେକ୍ଟ୍ରିସିଟି ଉପରେ, ବିଦ୍ୟୁତ ଉପରେ ଆମେ ସମସ୍ତେ ଚାହିଁଛେ ଯେ ଏଇଟା ଗୋଟେ ସର୍ବଲୋକ ଲୁଣ ଖାଇଲା ଭଳିଆ, ଲୁଣର ଯେମିତି ଆମେ ଟେଷ୍ଟ ଗରିବ ଲୋକଠାରୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଲୁଣର ଟେଷ୍ଟ ଅଛି, ଏବଂ ଲୁଣ ପାଇଁକି ଏବଂ ଲୁଣ ମରା ଆନ୍ଦୋଳନ ତାକୁ ନେଇକିରି ହିଁ ଗାନ୍ଧୀ କେତେ ବଡ଼ ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମରେ କରି ଥୋଇଦେଲେ। ଇଲେକ୍ଟ୍ରିସିଟି ଏତେ ବଡ଼ କଥା ଘଟୁଛି, ରାଜ୍ୟ ସାରା ଲୋକଙ୍କୁ ବାଧୁଛି, ଦରିଦ୍ରରୁ ଶେଷ ପର୍ଯ୍ୟନ୍ତ ବାଧୁଛି। ଆମେ ସମସ୍ତେ ମୁଁ ସବୁ ରାଜନୈତିକ ଦଳକୁ ବହୁ ବର୍ଷ ହେଲା ଏକାଠି କରିକିରି ଆନ୍ଦୋଳନ ସହିତ ସମ୍ପୃକ୍ତ କରେଇଛି, ଏପର୍ଯ୍ୟନ୍ତ ଲୋକମତ ନ ଉଠିଛି କେମିତି ହେବ? ସେ ବଢ଼େଇ ବଢ଼େଇ ଚାଲିଛନ୍ତି, ଟାଟା ଆସିଲା ବଢ଼େଇଲା ସବୁ କଥା ଚାଲିଛି, ଏ ଘଟଣା ଆମେ ଦେଖୁଛେ ନା ନାହିଁ? ସାର୍ ଆଉ କିଛି ବ୍ୟକ୍ତିଗତ ରାଜନୈତିକ ଜୀବନ ବିଷୟରେ ଆଲୋଚନା କରିବା, ଯେ ଆପଣ ପାଖାପାଖି 2 ବର୍ଷ ହେବ କଂଗ୍ରେସରେ ମିଶିଲେଣି, ସାମିଲ ହେଲେଣି, ଏବଂ ୟା ଭିତରେ ମଧ୍ୟ କଂଗ୍ରେସ ସହିତ ମଧ୍ୟ ଆପଣ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି, କ'ଣ ରହିଛି ଦଳରେ ଯେତିକି ଆପଣଙ୍କୁ ଗୁରୁତ୍ୱ ଦେବା କଥା ମିଳୁଛି, ବା ନା କ'ଣ ଠେସାଇ ଅଛନ୍ତି, ନା କ'ଣ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା ରହିବ କଂଗ୍ରେସ ଦଳରେ? ଦଳ ମୋତେ କେତେ ଗୁରୁତ୍ୱ ଦେବ ନ ଦେବ, କାରଣ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଅନେକ ଲୋକ ଅଛନ୍ତି କହୁଛନ୍ତି, କିନ୍ତୁ ଦଳ ମୋର ଇଚ୍ଛା, ମୋର ବ୍ୟକ୍ତିଗତ ଇଚ୍ଛା, ଦଳ ଯେଉଁମାନେ ପ୍ରକୃତରେ ସଂଗଠନକୁ ବା ଦଳକୁ ଭଲ ପାଆନ୍ତି ତାଙ୍କୁ ସ୍ୱୀକୃତି ଦେବା ଦରକାର। ମୁଁ ପ୍ରତ୍ୟେକ ବ୍ୟକ୍ତି ଯିଏ ନେତା ହେବ ସେ ଦେଖିବ ଯେ ପ୍ରକୃତରେ କେଉଁ ଲୋକଟି, କେଉଁ ପିଲାଟି କେଉଁ ଅଞ୍ଚଳରେ କିପରି ଭାବରେ କାମ କରୁଛି, ସଂଗଠନ କରୁଥିବା ଲୋକଟିକୁ ସ୍ୱୀକୃତି ଦେବା ଦରକାର, ଏବଂ ଯିଏ ଯାହାର ଜ୍ଞାନ ଅଛି ତାକୁ ସମ୍ମାନ ଦେବା ଦରକାର। ଏଇ 2 ଜିନିଷର ଅଭାବ ଏପର୍ଯ୍ୟନ୍ତ କଂଗ୍ରେସରେ ମୁଁ ଲକ୍ଷ୍ୟ କରୁଛି। ମୁଁ ଚେଷ୍ଟା କରୁଛି ଯେ ଭଲ ଲୋକମାନଙ୍କୁ ବା ସଂଗଠନ କରୁଥିବା ଲୋକମାନଙ୍କୁ ଯଥା ସ୍ୱୀକୃତି ଦିଆଯାଉ, ଏବଂ ଯେଉଁମାନଙ୍କର ଜ୍ଞାନ ଗାରିମା ଅଛି ତାଙ୍କୁ ସମ୍ମାନ ଦିଆଯାଉ। ଏଇ କଥାରେ ମୁଁ ମୋର ସଂଗ୍ରାମ ଚଲେଇ ରଖିଛି, ଏବଂ ମୁଁ ଭାବୁଛି ସେଥିରେ ମୋର ନିଶ୍ଚୟ ବିଜୟ ଲାଭ ହେବ। ଯଦି ଏମିତି ଚାଲେ ଦଳ, ବର୍ତ୍ତମାନ ଆପଣ ଦେଖୁଥିବେ ଦଳ ମଧ୍ୟ ଓଡ଼ିଶାରେ ଯାହା ସ୍ଥିତି ବର୍ତ୍ତମାନ ଅଛି, ଏଇଥିପାଇଁ ହୁଏତ ଦଳ ଆଗକୁ ଉଧେଇ ପାରୁନି ବା ଆଗକୁ ଯାଇପାରୁନି ବୋଲି କହିପାରିବା? ନିଶ୍ଚିତ ଆମେ ଖୋଜିବାକୁ ପଡ଼ିବ, ଆମେ ଏଇଟାକୁ ଅସ୍ୱୀକାର କରିପାରିବା ନାହିଁ, ଆମକୁ ଖୋଜିବାକୁ ପଡ଼ିବ କ'ଣ କ'ଣ ରହିଛି ଆମ ଭିତରେ ଡେଫିସିଏନ୍ସି, ଅଭାବ ରହିଛି, ଧର କେଉଁ ଭିଟାମିନ୍ଟା ଆମର କ'ଣ ଅଭାବ ରହିଛି, ଏଇ ଭିଟାମିନ୍ ଡି କି ଭିଟାମିନ୍ ସି କି ଭିଟାମିନ୍ ବି ଆମକୁ ଖୋଜି, ସେ କଥାଟି କିଏ କହିବ? ସେଠି କଥାଟି ଜଣେ ଜ୍ଞାନୀ ଡକ୍ଟର କହିବ। ଯଦି ଜ୍ଞାନୀ ଡକ୍ଟର, ମୁଁ ଯେଉଁଟା କହିଲି ଏ ପୂର୍ବରୁ, ଯଦି ଜ୍ଞାନୀ ଡକ୍ଟରଙ୍କ ପାଖକୁ ଆମେ ନ ଯାଇକରି ଆମେ ଅଜ୍ଞାନୀ ଡକ୍ଟରମାନଙ୍କ ପାଖରେ ଏଇ ଯେଉଁ ବାହାରେ ରାସ୍ତାରେ ବୁଲୁଥିବା କ୍ୱାକ୍ମାନଙ୍କ ପାଖରେ ବୁଲିବା, ସେ କେବେ ହିଁ ଭଲ ଯାତ୍ରା ଦେଇପାରିବେନି। ଟାବଲେଟ୍ ଦେବାର ବ୍ୟବସ୍ଥା, ଏଇଟା ଏହା ଖାଇବେ, ଏହା ଡେଫିସିଏନ୍ସି ଅଛି କହିବେନି, ଉଧୁରି ପାରିବାନି। କଂଗ୍ରେସର କ'ଣ ଜ୍ଞାନୀ ଡକ୍ଟର ନାହାନ୍ତି? ଅଛନ୍ତି, ତାଙ୍କ ପାଖକୁ ପହଞ୍ଚିବା ଦରକାର। ଆମ ରାଜ୍ୟରେ ଆମ ସବୁ ଡାକ୍ତରଖାନାମାନଙ୍କରେ କ'ଣ ଭଲ ଡାକ୍ତର ନାହାନ୍ତି? ଆମେ ତାଙ୍କ ପାଖରେ ପହଞ୍ଚିବା ଅପେକ୍ଷା ବିଭିନ୍ନ କାରଣରୁ କ୍ୱାକ୍ ପାଖରେ ପହଞ୍ଚି ଯାଉଛୁ, ଏମିତି ହେଉନାହିଁ କ'ଣ, ଘଟୁନାହିଁ କ'ଣ? ନେତା ଦୁର୍ବଳ ନା ନେତୃତ୍ୱ ଦୁର୍ବଳ? ନାହିଁ, ନେତା ଦୁର୍ବଳ ନୁହନ୍ତି, ନେତା ଦୁର୍ବଳ ନୁହନ୍ତି, ନେତୃତ୍ୱ ନେବାର ଯେଉଁ ବ୍ୟବସ୍ଥା ସେ ଯେଉଁ ମାନେ ଓଡ଼ିଶାରେ, ଭାରତ କଥା ମୁଁ କହିବି ନାହିଁ, କାରଣ ଭାରତବର୍ଷରେ ଚମତ୍କାର ନେତୃତ୍ୱ ଦେଉଛନ୍ତି ବର୍ତ୍ତମାନ ମୋ ମତରେ। ମୁଁ କେଉଁ ବ୍ୟକ୍ତିର ବ୍ୟକ୍ତିବାଦର ବିଶ୍ୱାସ କରେ ନାହିଁ, କିନ୍ତୁ ସାମ୍ନା କରିବା ପାଇଁକି ଭାରତବର୍ଷର ଯେଉଁ ସରକାରୀ ବ୍ୟବସ୍ଥାକୁ ବା ଇଏକୁ, ଭାରତବର୍ଷର ନେତୃତ୍ୱ ଯେଉଁ ଯୁବ ନେତୃତ୍ୱ ଜାଗିଛନ୍ତି ସେ ଖୁବ୍ ଚମତ୍କାର, କିନ୍ତୁ ଓଡ଼ିଶାର ନେତା ନେତୃତ୍ୱ, ନେତା ସବଳ, ନେତା ବିଭିନ୍ନ ଦୃଷ୍ଟିରୁ ସବଳ, ନେତୃତ୍ୱ ସେଇ ଢଙ୍ଗରେ କାର୍ଯ୍ୟ କଲେ, ଆଦର୍ଶଗତ ନୀତିଗତ ସୁଦୃଢ଼ତାର ସହିତ କାର୍ଯ୍ୟ କଲେ, ମୁଁ ଯେଉଁ କହିଲି ଏଇ ଭଲ ଲୋକକୁ ଚିହ୍ନିକିରି ଠାବ କଲେ, ଭଲ ଲୋକଙ୍କୁ ଆଣିଲେ ସାଙ୍ଗ ସାଥିରେ ରଖିଲେ, ଭଲ ଲୋକଙ୍କୁ ଯଥା ସ୍ଥାନରେ ରଖିଲେ, ସମ୍ମାନ ଦେଲେ, ନିଶ୍ଚିତ ଭାବରେ ନେତୃତ୍ୱ ମଧ୍ୟ ବଳିଷ୍ଠ ହେବ।
ତ ଏଠି ଯଦି ଦେଖିବା ଗୋଟେ ନେକ୍ସସ୍ କଥା କୁହାଯାଉଛି ସରକାରୀ ଦଳ ସହିତ ବିଜେଡ଼ି ସହିତ ଗୋଟେ ନେକ୍ସସ୍ କଥା କୁହାଯାଉଛି, ସେପର୍ଯ୍ୟନ୍ତ ତାହା ଏପର୍ଯ୍ୟନ୍ତ ଏବେ ବି ଲୋକଙ୍କ ମନରୁ ଯାଇନି। କଂଗ୍ରେସ ସହିତ ଗୋଟେ ଭିତରେ ବୁଝାମଣା ଅଛନ୍ତି ସଭାପତିଙ୍କର ହେଉ ବା ଦଳର ତୁଙ୍ଗ ନେତାଙ୍କ ସହିତ, ଏହାକୁ ଆପଣ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି? ନା, ମୁଁ ଜମା ବିଶ୍ୱାସ କରେ ନାହିଁ। ସେ ବ୍ୟକ୍ତିଗତ ଭାବରେ କାହାର କ'ଣ କେଉଁଠି ଗୋଟେ କାହାର କେଉଁଠି ସମ୍ପର୍କ ଥିବ, ଧର ଗୋଟେ ମନ୍ତ୍ରୀଙ୍କ ସହିତ, ମୁଁ ଯେତେବେଳେ ବିରୋଧୀ ଦଳରେ ଆମେ ସବୁ ଥିଲୁ, ମୋର ଜଗନ୍ନାଥ ପଟ୍ଟନାୟକଙ୍କ ସହିତ ଖୁବ୍ ଭଲ ସମ୍ପର୍କ ଥିଲା, କାରଣ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଆମର ମୋର ଆଗରୁ ଥିଲୁ ସମ୍ପର୍କ ଥିଲା। ମୋର ଶେଖ ମତୁଲ ଓଲିଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା, ପିଲାବେଳୁ ଏକାଠି କାମ କରିଛୁ ସମୟରେ, ଏଣୁ ସେଇଟା ବ୍ୟକ୍ତିଗତ କଥା। କିନ୍ତୁ ଯେତେବେଳେ ଯାଉଥିଲୁ ବିଧାନସଭାକୁ ଯାଉଥିଲୁ, ଆମ ଦଳର ଯେତେବେଳେ ନିଷ୍ପତ୍ତି ଯାହା ହେଉଥିଲା ତାକୁ ଅତି କଠିନ ଭାବରେ କରୁଥିଲୁ। ସେ କାହା ଉପରେ ଆଟାକ୍ କରୁଛି? ଗୋଟେ କଥା ଅଛି, ତାହେଲେ ଏଠି ନେତୃତ୍ୱ ବଦଳିବା ଆବଶ୍ୟକ ଅଛି କି? କାହିଁକିନା ଯେତେବେଳେ ସରକାରୀ ଦଳ ଯେଉଁଭଳି ଭାବେ ରଣନୀତି ଆପଣାଉଛି ବା ଯେଉଁଭଳି ଭାବେ ପାୱାରରେ ସେ ବର୍ତ୍ତମାନ ଉବୁଟୁବୁ ହେଉଛି, ତାକୁ ସାମ୍ନା କରିବା ପାଇଁ ହେଲେ ସେଗୁଡ଼ିକ ଦୃଢ଼ ନେତୃତ୍ୱ ଆବଶ୍ୟକତା ଅଛି ଦଳରେ ଏବେ? ନେତୃତ୍ୱ ବଦଳିଗଲେ ଯେ ଦୃଢ଼ ନେତୃତ୍ୱ ଆସିଯିବ, ମୁଁ ସେଥିରେ ବିଶ୍ୱାସ ନାହିଁ। ନେତୃତ୍ୱ ଅଧିକ ସବଳ ହେବା ପାଇଁ ଯେଉଁ ଯେଉଁ କାରଣଗୁଡ଼ିକ ଦରକାର, ସେ କାରଣଗୁଡ଼ିକୁ ଆକ୍ୱାୟାର୍ କରେ। ମୁଁ କହିଲି ପରା ମୂଳରୁ ଗୋଟେ କଥା କହିଲି, ନେତୃତ୍ୱ କରିବା ପାଇଁକି ବଳିଷ୍ଠ କରି ତାକୁ ଅଧିକ ଶକ୍ତିଶାଳୀ କରିବା ପାଇଁକି କଲେକ୍ଟିଭ୍ ଫଙ୍କସନିଂ, ଅନ୍ୟ ଯେଉଁଟା କହିଲି ମୁଁ ପରାମର୍ଶ ବା ଇଏ ନେବା, କଲେକ୍ଟିଭ୍ ଫଙ୍କସନିଂ ଏଇଟା ହେବ, ଏବଂ ବହୁତ ଭଲ ଲୋକ ଖୋଜା ହେବେ, ମାନେ ଯେଉଁମାନେ ଅଛନ୍ତି ଦଳ ଭିତରେ ଆଗ ତାଙ୍କୁ ସମ୍ମାନ ଦିଆଯିବ। ତାହେଲେ କ'ଣ ହେବ କି ବାହାର ଲୋକମାନେ ମଧ୍ୟ ଆହୁରି ଆକୃଷ୍ଟ ହେବେ, ଅନ୍ୟ ଦଳରେ ଥିବେ ବାହାରେ ଥିବେ ଯେ ନାଇଁ ଏ ଦଳରେ ସମ୍ମାନ ମିଳୁଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଠିକି ଯିବା, ଏ କଥାଟା ଘଟିବ ମତ ବ୍ୟବସ୍ଥା କରୁଥିଲେ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ନେତା କଂଗ୍ରେସର ଅଜିତ ପଞ୍ଚାନନ କାନୁଙ୍ଗୋ। ସେ ତାଙ୍କର ବ୍ୟକ୍ତିଗତ ରାଜନୈତିକ ଜୀବନ ସହିତ ବର୍ତ୍ତମାନ ସାମ୍ପ୍ରତିକ ବିଭିନ୍ନ ପ୍ରସଙ୍ଗରେ ସେ ତାଙ୍କର ମତ ରଖୁଥିଲେ। ଖାସ୍ କଥାର ଆଜିର ଅଧ୍ୟାୟକୁ ଆମେ ଏଠି ରଖୁଛୁ। ନମସ୍କାର।